ନାଇଁ ଅସୁବିଧା ସେମିତି କିଛି ନାହିଁ। ଆମର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଆମେ ଜାଣିଥିବା ଗୋଟେ ପ୍ରମୁଖ ଯୋଜନା ଅଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଟାକି ବହୁତ ପ୍ରାୟୋରିଟି ସହିତ ତା'ର ତନାଘନା କରାଯାଏ ଏବଂ ରେଗୁଲାର ବେସିସ୍ରେ ତା'ର ରିଭ୍ୟୁ ମିଟିଂ ବି ରଖାଯାଏ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆମର କମ୍ପ୍ଲିସନ୍ ରେଟ୍ ତ ମୋର ଦେନ୍ 50% ଅଛି, କିନ୍ତୁ ଆମ ନମ୍ବରଟା ଯେଉଁଟା ଅଛି ବହୁତ ବେଶୀ ଅଛି, ଯେମିତି 130,000 ଉପରେ ପାଖାପାଖି 137,000 ଘର ଆମକୁ ମିଳିଅଛି, ଆଉ ତାହାର ଏଗେନଷ୍ଟରେ 51% ଆମର କମ୍ପ୍ଲିସନ୍ ଅଛି। ପେଣ୍ଡିଂ ଦେଖିବାକୁ ଗଲେ ଆହୁରି 80,000 ପାଖାପାଖି ଘର ରହିଯାଉଛି, ପୂର୍ବରୁ ବି ଯେଉଁ ଘରଗୁଡ଼ା ଥିଲା। ତ ସେଥିପାଇଁ ଟ୍ୟାକ୍ଡ ଅଫିସର ଯେଉଁମାନେ ଅଛନ୍ତି, PO, GRS, ADO, ତ ସେମାନଙ୍କର କିଛି କିଛି ବ୍ଲକ୍ରେ ପରଫର୍ମାନ୍ସ ଗୁଡ଼ାକୁ ଆମେ ଇମ୍ପ୍ରୁଭ୍ କରିବା ପାଇଁ, ଯାହା ଆମର ମେନ୍ ମୋଟିଭ୍ ଅଛି, ଏମ୍ ଅଛି କି ଘରଗୁଡ଼ା କମ୍ପ୍ଲିଟ୍ କରିବା, ଯାହାଦ୍ୱାରା ଯୋଗ୍ୟ ହିତାଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ କଚ୍ଚା ଘରେ ନ ରହିକି ପକ୍କା ଘରେ ରୁହନ୍ତୁ। କାହା ଏଗେନଷ୍ଟରେ ଆମେ ସେମିତି କିଛି ମାନେ ପର୍ସନାଲି କିଛି ନାହିଁ, ଏଇଟା ବେସିକାଲି ଗୋଟେ ସିଷ୍ଟମଟାକୁ ଡେଭଲପ୍ କରିବାକୁ ଚାହୁଁଛୁ, ଯାହାଦ୍ୱାରା ଯୋଗ୍ୟ ହିତାଧିକାରୀମାନେ ତାଙ୍କର ଯେମିତି ଘର ଜଲ୍ଦି ଶୀଘ୍ର ସେମାନେ ବନେଇବେ, କାରଣ ଯେଉଁ ଟ୍ୟାକ୍ଡ ଅଫିସରମାନେ ଅଛନ୍ତି ସେମାନେ ହିଁ ଗ୍ରାଉଣ୍ଡ ଲେଭେଲରେ ମନିଟରିଂ କରିଥାନ୍ତି। ଏବଂ ପ୍ରତ୍ୟେକ ଆମର ଜନଶୁଣାଣି ହୁଏ ସୋମବାର ଦିନ କିମ୍ବା ରେଗୁଲାର ବେସିସ୍ରେ, ଆମର ବିଭିନ୍ନ ସମୟରେ ବହୁତ ମାନେ ଲୋକମାନେ ମଧ୍ୟ ଆସନ୍ତି ଯେଉଁମାନେ କି ଆବାସ ଘର ଯୋଜନାରୁ ବଞ୍ଚିତ ଅଛନ୍ତି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେଉଁଟା ବି ଆମକୁ ଟାର୍ଗେଟ୍ ମିଳିଛି ସେଗୁଡ଼ାକ ଜଲ୍ଦି କମ୍ପ୍ଲିଟ୍ କଲାପରେ ନେକ୍ସଟ ହେଇଥାଇପାରେ ସରକାରଙ୍କ ନେକ୍ସଟ ଫେଜ୍ରେ ବି କିଛି ଆସିପାରେ, ବଟ୍ ଆମର ବର୍ତ୍ତମାନ ଫୋକସ୍ ଅଛି ଯେଉଁଟା ବି ଆମକୁ ଟାର୍ଗେଟ୍ ମିଳିଛି ତାକୁ ଜଲ୍ଦି ସାରିବାକୁ ପଡ଼ିବ। ଏଇଟା ଖାଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ନାହିଁ, ଏଇଟା ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରରେ ବି ଆମେ ସହରରେ ବି ଆମେ ଫୋକସ୍ କରୁଛୁ, ଅର୍ବାନ୍ ଏରିଆରେ ବି ଆମେ ରେଗୁଲାର ବେସିସ୍ରେ ମନିଟରିଂ ଚାଲୁଛି, କିନ୍ତୁ ଅର୍ବାନ୍ର ଟିକେ କ୍ରାଇଟେରିଆ ଟିକେ ତା'ର ଅଲଗା ଅଛି। ଯେଉଁ ଲୋକଙ୍କର ଜମି ଥିବ, ଲ୍ୟାଣ୍ଡ ଅର୍ବାନ୍ ଏରିଆରେ ଥିବ, ଆଉ ସେମାନେ ଯଦି ଏଲିଜିବୁଲ୍ ଥିବେ ତ ତାଙ୍କୁ DPR ପ୍ରସ୍ତୁତ କରି ଆମେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ପଠାଉଥାଉ, ଆଉ ତାଙ୍କର ରେଗୁଲାର ବେସିସ୍ରେ ସେଇଟା DPR ହେଲା ପରେ ସେମାନଙ୍କର ଅର୍ଡ଼ର୍ଟା ଆସିଥାଏ। କିନ୍ତୁ କେନ୍ଦ୍ର ସରକାରରେ କ'ଣ, ଆମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ଥାଏ ସେଇଟା ଗ୍ରାଉଣ୍ଡ ଲେଭେଲ୍ରେ ତା'ର ଭେରିଫିକେସନ୍ କରାଯାଏ, ଗୋଟେ ପ୍ରାୟୋରିଟି ଲିଷ୍ଟ ବନାଯାଏ, ଆଉ ସେ ପ୍ରାୟୋରିଟି ଲିଷ୍ଟଟା ଆମେ କେନ୍ଦ୍ର ସରକାରଙ୍କୁ ପଠାଇଥାଉ, ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ପଠାଇଥାଏ। ତ ସେମାନେ ବି ସେଇଠି ବସିକି ଆହୁରି ତାକୁ ସ୍କ୍ରୁଟିନି କରନ୍ତି, ତା'ପରେ ଘରଗୁଡ଼ାକ ଆଲଟମେଣ୍ଟ ହୋଇଥାଏ। ତ ଯେତିକି ଆମକୁ ଟାର୍ଗେଟ୍ ମିଳିଛି ସେଇଟାକୁ ଆମେ ଯଦି ସାରିଲେ ଆମେ ଚାହିଁବା କି ଆମର ମେନ୍ ମୋଟୋ ଅଛି ଯେଉଁ ଲୋକମାନେ ଅଛନ୍ତି ସେମାନେ ପକ୍କା ଘରେ ରୁହନ୍ତୁ, ଏମିତି କିଛି ନାହିଁ କି ଆମେ ଖାଲି ଆକ୍ସନ୍ ଓରିଏଣ୍ଟେଡ଼୍ ହେବାର ଅଛି, ଗୋଟେ ସିଷ୍ଟମ୍ ଡେଭଲପ୍ କରିବାକୁ ଚାହୁଁଛୁ ଯାହାଦ୍ୱାରା ଟ୍ୟାକ୍ଡ ଅଫିସର୍ମାନେ ଟିକେ ସିରିୟସ୍ ରହିବେ, ଆଉ ଜିଲ୍ଲାରେ ବି ଯେତେ ଆମକୁ 137,000 ଘର ମିଳିଛି ତାକୁ ଆମେ ଜଲ୍ଦି ସାରିଲେ ଜିଲ୍ଲାର ନାଁ ବି ହେବ, ଆଉ ବିଭିନ୍ନ ପ୍ରକାର ଡିଜାଷ୍ଟର ସମୟରେ ଯଦି ପକ୍କା ଘର ରହିବେ ଲୋକମାନଙ୍କର ବି ଯଦି ଆମେ ଦେଖିବା ତାଙ୍କର ଆଡ଼ଭର୍ସ ଏଫେକ୍ଟଟା କମିଯିବ। ତ ଆମେ ସେଥିପାଇଁ ପ୍ରୟାସ କରୁଛୁ ଯଥାଶୀଘ୍ର ଆମେ ସାରିଦେଲେ ଲୋକମାନେ ବି ତାଙ୍କର ଗୃହ ପ୍ରବେଶ ଯେଉଁ କହୁଛନ୍ତି କେନ୍ଦ୍ର ସରକାର ରାଜ୍ୟ ସରକାର ଫୋକସ୍ କରିଛନ୍ତି, ଗୃହ ପ୍ରବେଶ କରିବେ ଏବଂ ସେମାନେ ବି ଗୋଟେ ଡିଗ୍ନିଫାଏଡ୍ ଲାଇଫ୍ ବଞ୍ଚିବେ। ନାଇଁ ନାଇଁ ସେଇଟା ବିଲକୁଲ ସେମିତି କିଛି ନାହିଁ, ବିକଜ୍ ଯେଉଁମାନେ PO GRS ଅଫିସିଆଲ ମାନେ ଅଛନ୍ତି ତାଙ୍କର ମେନ୍ ଡ୍ୟୁଟି ଅଛି PO ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ସେମାନେ ପଞ୍ଚାୟତର ଡେଭଲପମେଣ୍ଟ ପାଇଁ କାମ କରିବେ, ଗ୍ରାମ ରୋଜଗାର ସେବକ ସିଏ ପଞ୍ଚାୟତ ଡେଭଲପମେଣ୍ଟ ପାଇଁ କାମ କରିବ। ତ ସବୁବେଳେ କାମ ତ ମାନେ ଅଫିସିଆଲ କାମ ସବୁବେଳେ ଚାଲି ରହିବ, କିନ୍ତୁ ମୁଖ୍ୟ କାମକୁ ଆମେ ଭୁଲିବାକୁ ପଡ଼ିବନି। ଘର ଯେହେତୁ ଆମର ଅଛି ଆଉ ମୟୂରଭଞ୍ଜ ଜିଲ୍ଲାରେ ବହୁତ ବେଶୀ ଘର ଅଛି, ତ ଆମେ ଚେଷ୍ଟା କରୁ ସାରିବା ପାଇଁ, ଆମର ଇଣ୍ଟେନସନ୍ କାହାକୁ କିଛି ଏମିତି ଆକ୍ସନ୍ ଓରିଏଣ୍ଟେଡ଼୍ ହେଲେ ହେବ ନାହିଁ, ଗୋଟେ ସିଷ୍ଟମକୁ ଆମେ ଡେଭଲପ୍ କରୁଛୁ, ତ ସିଷ୍ଟମ୍ ଦ୍ୱାରା ଲୋକମାନେ ଆମର ଉପରେ ଆହୁରି ଭରସା କରିବେ, ଏବଂ ଯେଉଁ ବି ତାଙ୍କର ଯଦି ଲୋକ ଗୋଟେ ଆସୁଛି ପ୍ରଶାସନ ପାଖରେ କିଛି ଆଶା ନେଇକି, ତ ଆଶାକୁ ଆମେ ଅଛୁ ଏଠି ନ୍ୟାୟ ପ୍ରଦାନ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର କହୁଛନ୍ତି ଯେଉଁ ବି ଲୋକ ଆସୁଛି ଗୋଟେ ନ୍ୟାୟ ପାଇକି ଯାଉ, ତ ଲୋକଙ୍କ ପାଇଁ ଘରେ ରହିବା ତାଙ୍କର ଗୋଟେ ରାଇଟ୍ ଅଛି, ସେ ରାଇଟ୍କୁ ଆମେ ଫୋକସ୍ କରୁଛୁ, ବାକି ପ୍ରଶାସନରେ ଆମେ ଅଛୁ, ପ୍ରଶାସନର କାମ ହେଉଛି ଲୋକଙ୍କ ସେବା କରିବ, ତ ସିଓରିଏଣ୍ଟେଡ଼୍ ଆମର ଫୋକସ୍ ଅଛି।